ଆକାଶ ତଳେ ହକ୍ ପାଇ ଲଢ଼େଇ, ଶୀତ ରାତିରେ ରାଜରାସ୍ତାରେ ଅହରାତ୍ର ଧାରଣା, ଆନ୍ଦୋଳନରେ ବସିଛନ୍ତି ଶହ ଶହ ଅଙ୍ଗନବାଡ଼ି କର୍ମୀ। ଆଜିକୁ 17 ଦିନ ଧରି ଚାଲିଛି ଧାରଣା। କିଏ ନିଜ ଛୁଆକୁ ଛାଡ଼ି ଆସିଛି ତ ଆଉ କିଏ ସାଙ୍ଗରେ ଆଣିଥିବା ଛୁଆଙ୍କୁ ଥଣ୍ଡା କାକରରେ ଧରି ପଡ଼ି ରହିଛନ୍ତି, ନିଜର ହକ୍ ପାଇଁ ଆନ୍ଦୋଳନ ଜାରି ରଖିଛନ୍ତି। ଦେଶର ଭବିଷ୍ୟତକୁ ତିଆରି କରୁଥିବା ଦିଦି ଆଜି ରାଜରାସ୍ତାରେ। ମାଆକୁ ସମ୍ମାନ, ଗାଁକୁ କାମ, ତାଙ୍କର ସେଇଟା ଗୋଟିଏ ମାନେ ଚିରାଚରିତ ପ୍ରଥା, ସେଟା ସମ୍ମାନ ଦେଉଥିଲେ। 17 ଦିନରେ ଏଇ ରାଜରାସ୍ତାରେ ଯେଉଁ ହାଡ଼ଭଙ୍ଗା ଶୀତ, ଆପଣ ଭାବି ବି ପାରିବେନି, ଯେଉଁ ଛୋଟ ଛୁଆ ବି ମାଆ ମାନଙ୍କ ସହିତ ଆସିଛନ୍ତି, ସିଏ ବି କୋଡ଼ରେ ନେଇକି ସେ ଛୁଆକୁ ଶୋଉଛନ୍ତି, ଜ୍ୱର ବି କିଛି କର୍ମୀକୁ ଆମର ହେଇଗଲାଣି। ଆମେ ଯେଉଁ ରାତିରେ ଏଇଠି ପଡ଼ିକି ରହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଆମେ ଭୋଟ ଦେଇନଥିଲୁ ମ୍ୟାଡ଼ାମ? ଯେ ଏ ସରକାର ଆମ ପେଟରେ ଲାତ ମାରିଛି, ଆମେ ରାତି ଦିନ ଆମେ ଖଟୁଛୁ, ଆମମାନଙ୍କର କୌଣସି ସମୟ ସୀମା ନାହିଁ, ତ ସେଥିପାଇଁ ଆମ ଜୀବନକୁ ତ ଆଗରୁ ଆମେ ବାଜି ଲଗାଇ ଦେଇଛୁ। ସେହିପରି କରୋନା ମହାମାରୀ ସମୟରେ ମଧ୍ୟ ଓ ଅନେକ କାମ ଆମେ କରୁଛୁ, ଯାହାକି ମାତୃମୃତ୍ୟୁହାର ଶିଶୁ ମୃତ୍ୟୁହାର ପର୍ଯ୍ୟନ୍ତ ଆମେ କରୁଛୁ, ତ ଏଇଟା ତ ଆମ ପାଇଁ କିଛି ନୁହେଁ, ଆମେ ଜୀବନକୁ ମଧ୍ୟ ବାଜି ଲଗାଇବା ପାଇଁ ବାଧ୍ୟ ଅଛୁ ଆମେ। ଅନ୍ୟପଟେ ସମାନ ସ୍ଥାନରେ 9 ଦିନ ଧରି ଆନ୍ଦୋଳନରେ ବସିଛନ୍ତି ଆଶା ଦିଦି। ସରକାର କେବେ ଶୁଣିବେ ଦାବି, କେବେ ମିଳିବ ସ୍ଥାୟୀ ନିଯୁକ୍ତି? କରୋନା ସମୟରେ କରିଥିବା ଦୁଃସାହସିକ କାର୍ଯ୍ୟକୁ ଭୁଲି ଯାଇ ତାଙ୍କର ଦାବିକୁ ଆଜି ପର୍ଯ୍ୟନ୍ତ ପୂରଣ କରୁନଥିବାରୁ ଆକ୍ରୋଶ ଭାବ ପ୍ରକଟ ହୋଇଛି। ଅନ୍ୟପଟେ 9 ଦିନ ବିତି ଯାଇଥିଲେ ମଧ୍ୟ ସେମାନଙ୍କ ସହ ସରକାରଙ୍କ ପକ୍ଷରୁ ଆଲୋଚନା କରାଯାଉନଥିବାରୁ ସେମାନେ ଆସନ୍ତା 20 ତାରିଖରେ ନବୀନ ନିବାସ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ଆମେ ରାଜ୍ୟ ସରକାର ମା ଭଉଣୀ ଏସ୍ଏଚ୍ଜିକୁ ମୁଠା ମୁଠା ଟଙ୍କା ଫିଙ୍ଗୁଛି, ସେଇ ଏସ୍ଏଚ୍ଜିର ଗୋଟେ ଭଉଣୀ ଆମେ ଆସିଛୁ, ସେଇ ଆଶାକର୍ମୀ ଭାବି ତ ଆଜି କ'ଣ କରୁଛି? ମାଆକୁ ସମ୍ମାନ, ଗାଁକୁ ରାସ୍ତା, ମାଆକୁ ସମ୍ମାନ କୁଆଡ଼େ ଗଲା ସେ ରାଜ୍ୟ ସରକାର? ଆଜି ଯଦି ଆମର ଗୁହାରୀ ନ ଶୁଣନ୍ତି, ଆସନ୍ତା 14 ତାରିଖରେ ଆମେ ଜେଲ୍ ଭରା ଆନ୍ଦୋଳନ କରିବୁ ପ୍ରତ୍ୟେକ ଜିଲ୍ଲାରେ, ଆଉ ଆସନ୍ତା 20 ତାରିଖରେ ନବୀନ ଘେରାଉ କରିବୁ ବୋଲି ନିଷ୍ପତ୍ତି ନେଇ ଅଛୁ। ଆମର ତ ନିଜେ ଚଲବାର କଷ୍ଟ ହେଉଛି, ଏକଲା ବି ତ ଆମେ ପରିବାର କେମିତି ଚଲମୁ? ଗୋଟେ ମା ଜର ଧର ତାଙ୍କର କେହି ନି ପତି ବି ନାହିଁ ଆମର ଭଳିଆ ଲୋକମାନଙ୍କର, ସେ ଗୋଟେ ଛୋଟ ଛୋଟ ଛୁଆ ଦୁଇଟା ଅଛି ତାର, ସେ ପୋଷିବ ନା? ସେ ପିଲାମାନଙ୍କ ପାଇଁ ଜାମା ପ୍ୟାଣ୍ଟ ସାଢ଼େ କିଣିପାରୁନି, କିଛି ନି କିଣିପାରବାନି, ସେ ଖାଇବା ଲାଗି ଭଲ କରି ମୁଠେ ଦେଇପାରବାନି, କିଛି ନି, ତ 3,750ରେ ସେ ମାଆଟା କ'ଣ କରବା? ଗୋଟେ ସହାୟିକା। ଗୋଟିଏ ପଟେ ନାରୀ ସ୍ୱାଧୀନତା, ନାରୀ ସଶକ୍ତିକରଣର ନାରା ଦେଇ ରାଜ୍ୟ ସରକାର ନିର୍ବାଚନୀ ବୈତରଣୀ ପାର ହେବାକୁ ଚେଷ୍ଟା କରୁଛନ୍ତି, ହେଲେ ଲୋୟର ପିଏମ୍ଜିରେ ଖୋଲା ଆକାଶ ତଳେ ପରିବାର ଛାଡ଼ି ମହିଳାମାନେ ନିଜ ହକ୍ ପାଇଁ ଧାରଣାରେ ବସିଥିବା ବେଳେ ଏହା ସରକାର ତଥା ବଡ଼ ବାବୁମାନଙ୍କ ପଥର ହୃଦୟକୁ ଭେଦ କରିପାରୁନାହିଁ। ନାରୀ ସଶକ୍ତିକରଣକୁ ନେଇ ସରକାର ମିଛ କହୁଛନ୍ତି, ଏହି ଦୃଶ୍ୟ ହିଁ ତାହାକୁ ପ୍ରମାଣିତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୁମନ୍ତ ସାହୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।